ବନ୍ଧୁଗଣ, ମୋର ଆଜିର କବିତା ବରଗଛ। ଝଙ୍କା ବରଗଛଟିଏ ଆମକୁ ଆଶ୍ରୟ ଦିଏ। ବୁଢ଼ା ହେଇଗଲା ପରେ ତାକୁ କାଟି ଜାଳ କରିଦିଅନ୍ତି, ତାର ମୂଲ୍ୟ ଆଉ ନଥାଏ କିଛି। ଠିକ୍ ସେଇଭଳି ମଣିଷ ଜୀବନ ଏକ ଝଙ୍କା ବରଗଛ। ଜୀବନ ସାରା ଖଟି ଖଟି ସେ ସମସ୍ତଙ୍କୁ ଆଶ୍ରୟ ଦିଏ। ବୁଢ଼ା ହେଇଗଲେ ସେ ହେଇଯାଏ ଅଲୋଡ଼ା। ଏଇ ଯେଉଁ ବାସ୍ତବ ସତ୍ୟକୁ ନେଇ ମୋର ଏ କବିତା ବରଗଛ। ଘର ବାରିପଟ ଝଙ୍କା ବରଗଛଟା ଏବେ ପତ୍ର ଝଡ଼ା ଦେବାକୁ ଆରମ୍ଭ କଲାଣି। ଘର ବାରିପଟ ଝଙ୍କା ବରଗଛଟା ଏବେ ପତ୍ର ଝଡ଼ା ଦେବାକୁ ଆରମ୍ଭ କଲାଣି, ଏକ ନିଛକ ପ୍ରୟାସ। ତା ଉପରେ ଆଉ ପକ୍ଷୀମାନେ ବସା ବାନ୍ଧିବାରେ କରୁନାହାନ୍ତି କେବେ ବି ନିଷ୍ଫଳ ପ୍ରୟାସ। ସବୁ ଅଲୋଡ଼ା, ଅପାଙ୍କ୍ତେୟ ଆଜି, ନିଃସ୍ୱ, ବେସହାରା ସେ। ପାଟି ଖୋଲିଲେ ବି କେହି ନାହିଁ ଆଜି ଶୁଣିବାକୁ ତା ମନର ବେଦନା। ଅଥଚ ଦିନ ଥିଲା, ସେ ଥିଲା ସମସ୍ତଙ୍କର ଆଦରର ଧନ। ତା ଦେହରେ ଯୌବନ ଢେଉ ଖେଳୁଥିଲା। କେତେ ରଙ୍ଗ ବେରଙ୍ଗର ଜାତି ଜାତିକା ପକ୍ଷୀ ତା ଦେହରେ ବସା ବାନ୍ଧିଥିଲେ। କିଚିରି ମିଚିରି ଶବ୍ଦ କରି ତା ଦେହ ମନକୁ ପୁଲକିତ କରୁଥିଲେ। ସେଇମାନଙ୍କର ଅଯାଚିତ ପ୍ରେମ, ଅକପଟ ଭଲ ପାଇବା ତାକୁ ପରିପୂର୍ଣ୍ଣ କରିଥିଲା। ତାରି ଛାୟାରେ ଆଶ୍ରୟ ନେଇଥିଲେ ଅନେକ ଏକାନ୍ତ ଆପଣାର ହୋଇ। ସେ ସେଇମାନଙ୍କ ମେଳରେ ହସି ଖେଳି ଉପଭୋଗ କରିଥିଲା ନିଜକୁ, ନିଜ ଜୀବନର ପ୍ରତ୍ୟେକ ରଙ୍ଗୀନ ମୁହୂର୍ତ୍ତକୁ। ହେଲେ ବହିଗଲା ସୁଅ ପରି ଆଜି ସବୁ ଶୁଷ୍କ, ନିରସ। ଜଣ ଜଣ କରି ସବୁ ଚାଲିଗଲେ ଏକା କରି ତାକୁ। କାହିଁକି ନା ସେ ଆଜି ମୂଲ୍ୟହୀନ। ସବୁ ରଙ୍ଗ ତାର ଆଜି ରଙ୍ଗହୀନ। ନିଃସ୍ୱ ଆଜି ତାର ହୃଦଗନ୍ତା ଘର। କେବଳ ସମ୍ଭବ ଆଜି ତା ପାଇଁ ଛାଡ଼ିବାକୁ ହତାଶାର ଦୀର୍ଘଶ୍ୱାସ। ମଣିଷ ଜୀବନଟା ଠିକ୍ ଏମିତି ଗୋଟେ ଝଙ୍କା ବରଗଛ ପରି। ମଣିଷ ଜୀବନଟା ଠିକ୍ ଏମିତି ଗୋଟେ ଝଙ୍କା ବରଗଛ ପରି। ସମର୍ଥ ଥିବା ଯାଏ ବାହୁ ମେଲି ଆଶ୍ରୟ ଦେଇ ଚାଲିଥିବ, ଭୁଲିଯାଇ ଆଶା ପ୍ରତ୍ୟାଶାର ଅଭିମାନ। ଆଉ ତାପରେ ଅଲୋଡ଼ା, ଅପାଙ୍କ୍ତେୟଟିଏ, ଠିକ୍ ଏଇ ବରଗଛ ପରି। ପତ୍ର ଛଡ଼ା ଦେଇ ସାରିଲା ପରେ ଏକାନ୍ତ ମୂଲ୍ୟହୀନ। ଅପେକ୍ଷା ଖାଲି ଶ୍ମଶାନର ଜୁଇ ନିଆଁକୁ, ଅପେକ୍ଷା ଖାଲି ଶ୍ମଶାନର ଜୁଇ ନିଆଁକୁ। ଧନ୍ୟବାଦ।